ଆଜି ଆମ ଘରେ ଗୋଟେ ମେଳା ପୂଜା ହେଉଛି। ଆଉ ସେଇ ମେଳା ପୂଜାରେ ଆମ ଘରେ ଭଜନ ହେଉଛି। ଆଉ ଆମ ଲୋକ ଦେବତୀମାନେ ଅଛନ୍ତି। ଆମ ଘରେ ବି ମେଳା ପୂଜା ହେଉଛି। ଆଉ ସେଥିପାଇଁ ଭଜନ ହେଉଛି। ଆପଣମାନେ ବି ଦେଖନ୍ତୁ। ଆଜି ଆମ ଗେଲିର ନାଁ ଦିଆହେବ, ସେଥିପାଇଁ ଟିକେ ଭଜନ ସଂଗ୍ରହ କରାହେଇଛି। ଆଉ ଆମକୁ ବି ଭଲ ଲାଗୁଛି। ମାଆ ବି କହିଲେ ଆଉ ଭଜନ କରିବା। ଆଗକୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିଯାଆନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। জনার্দন দুঃখী ডাক প্রভু ଆସ ଟିକେ ଭୋଜନ ଦେଖିବ। ଆସ ଜୁଇ ନା ଯାଇକି କାଳେ ପଳଉଛ। ଆସ ପ୍ରଦୀପ ବାବୁ, ଭଜନୀ ଭଜନ କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ ହଉ।
नहीं दाम्भिक पण रे किया कहू बढ़ा